ଏ ଆମେ ପାଇକ ପିଲା, ପାଇକ ବଜେଇବୁନି ଆମେ, ଆମ ପରମ୍ପରା ଓଡ଼ିଆ ପରମ୍ପରା ବଜେଇବାନି। ଆରେ ରେଡି ରେଡି ଚଲ ସଭା ଉପରେ ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଆଜି ଫେରୁଛି। ଆମେ ତାକୁ ସମର୍ଥନ ଦେବା ପାଇଁ ଜନସାଧାରଣ ଏକାଠି ହେଇଛୁ। ଜଣେ ଓଡ଼ିଆ ପୁଅ ହିସାବରେ ଆଜି ପର୍ଯ୍ୟନ୍ତ ୱାର୍ଲଡ଼ରେ କେହି 7ଟା ପାହାଡ଼ ଚଢ଼ିନାହାନ୍ତି। ଗୋଟେ ଓଡ଼ିଆ ଟୋକା ହିସାବରେ କି ସାହସ ଜଗନ୍ନାଥ ତାକୁ ଦେଇଛନ୍ତି, ଆଲ୍ଲା ଯୀଶୁ ବୁଦ୍ଧ ଦେଇଛନ୍ତି। 7ଟା ପାହାଡ଼ ଚଢ଼ି ଆଇରନ୍ ମ୍ୟାନ୍ ପାଇ ଗୋଟେ କମ୍ପାନୀର ଡାଇରେକ୍ଟର ହେଇ ସେ ଯେଉଁ ସୁନାମ ଅର୍ଜନ କରିଛି, ଆଜି ଓଡ଼ିଶାବାସୀ ଗର୍ବିତ। ତାକୁ ଆଜି ଆମମାନେ ସମସ୍ତେ ସମର୍ଥନା ଦେଇ ନେବା ପାଇଁ ଏକାଠି ହେଇଛୁ। 100 ଭାଗ ଆରେ ଗୋଟେ ମୋ ପୁଅ ଏଡ଼େ ଏଡ଼େ ପାହାଡ଼ ଚଢ଼ି, ଏଭରେଷ୍ଟ ଭଳିଆ ପାହାଡ଼ ଉପରେ ଚଢ଼ି, ସେଇଭଳିଆ 6ଟା ମହାଦେଶର ପାହାଡ଼ରେ ଚଢ଼ି ପତାକା ଉଡ଼େଇ ଆଇରନ୍ ମ୍ୟାନ୍ ପାଇ ଗୋଟେ ଗର୍ବରେ ଫେରୁଛି, ତାକୁ ଜଗନ୍ନାଥ ଫେରଉଛନ୍ତି। ଅତି ଆନନ୍ଦ, 100 ଭାଇ ଖୁସି। ସେ ସବୁ ସେ ଜଗନ୍ନାଥ ମାଟିରେ ଜନ୍ମ, ଲିଙ୍ଗରାଜ ମାଟିରେ ବଢ଼ିଛି, ଆଲ୍ଲାଙ୍କ ମାଟିରେ ଯାଇ ପାହାଡ଼ ଚଢ଼ିଛି, ବୁଦ୍ଧଙ୍କ ମାଟିରେ ଏଭରେଷ୍ଟ ଚଢ଼ିଛି, ଯୀଶୁଙ୍କ ମାଟିରେ ଚଢ଼ିଛି, ଆମେରିକାରେ ସବୁ ସୁନାମ ଅର୍ଜନ କରିଯାଇଛି। ଆଜି ତାକୁ ସମର୍ଥନ ଦେବା ପାଇଁ ଆମେ ଏକ ହେଇଛେ। ଆରେ ରେଡି ତ ରେଡି ରେଡି ଏ ଆମେ ପାଇକ ପିଲା, ପାଇକ ବଜେଇବୁନି ଆମେ, ଆମ ପରମ୍ପରା ଓଡ଼ିଆ ପରମ୍ପରା ବଜେଇବାନି। ଆରେ ରେଡି ରେଡି ଚଲ।